ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ବୁଲିଯିବା କିଟ୍ରେ ହେଉଥିବା ରଥଯାତ୍ରା ମହୋତ୍ସବ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମେଳାରେ କ'ଣ ସବୁ ପଡ଼ିଛି ତାହା ବୁଲି ଦେଖିନେବା। ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଚାରିଆଡ଼େ ଲୋକଙ୍କ ଗହଳି, ହସ ଖୁସିର ମାହୋଲ ଏବଂ ବ୍ୟାକଗ୍ରାଉଣ୍ଡରେ ବାଜୁଥିବା ସମ୍ବଲପୁରୀ ଗୀତ ମନକୁ ଆନନ୍ଦିତ କରିଦେଉଥିଲା। ଭିତରକୁ ପଶୁ ପଶୁ ପ୍ରଥମେ ନଜର ପଡ଼ିଥିଲା ଧାଡ଼ି ଧାଡ଼ି ହୋଇ ରହିଥିବା ବିଭିନ୍ନ ପ୍ରକାର ଷ୍ଟଲ ଉପରେ। ମୀନା ବଜାର ସବୁଠାରୁ ବଡ଼ ଆକର୍ଷଣୀୟ ହେଉଛି ଏହାର ଶସ୍ତା ଏବଂ ସୁନ୍ଦର ଘରକରଣା ଜିନିଷ ଉପରେ। ସବୁଠାରୁ ବେଶୀ ଖୁସି ଲାଗେ ହରେକ ମାଲ ଷ୍ଟଲ ପାଖରେ। ତୁମକୁ ବି ଖୁସି ଲାଗେ ନା? ମତେ ବି ବହୁତ ଖୁସି ଲାଗେ। ସେଠାରେ ଦେଖିବାକୁ ମିଳେ 30 ଟଙ୍କା, 50 ଟଙ୍କାରେ ମିଳୁଥିବା ପ୍ଲାଷ୍ଟିକ ଡବା, କାଚ ଆଇନା ଠାରୁ ଆରମ୍ଭ କରି କାଚ ଗ୍ଲାସ ପର୍ଯ୍ୟନ୍ତ ସବୁ କିଛି ଏଠାରେ ମିଳିଥାଏ। ଏବଂ ମୋର ପ୍ରିୟ ଜିନିଷ ଗୁଡ଼ିକ ହେଉଛି ରଙ୍ଗ ବେରଙ୍ଗର କାଚ ଚୁଡ଼ି, କାନଫୁଲ, କସ୍ମେଟିକ୍ସ ଏବଂ ଟ୍ରେଣ୍ଡିଂ ବ୍ୟାଗ୍ କଲେକ୍ସନ, ଯୋଉଟାକି ଏଠି ବହୁତ ଦେଖିବାକୁ ମିଳିଥିଲା। ଆଉ ଏକ ସୁନ୍ଦର ଜିନିଷ ଦେଖିବାକୁ ମିଳିଥିଲା, କାଠରେ ତିଆରି ସୁନ୍ଦର ଶୋପିସ୍। ବ୍ରହ୍ମପୁରର ଆଚାର ପାମ୍ପଡ଼ ଷ୍ଟଲ ନିହାତି ଭାବରେ ଯେକୌଣସି ମେଳାରେ ରହିବା କଥା ରହିବ, ଏଠି ବି ଅଛି। ବହୁତ ସୁନ୍ଦର ଲାଗିଥିଲା। ପଥରରେ ତିଆରି ଜିନିଷ ମଧ୍ୟ ମେଳାରେ ସୌନ୍ଦର୍ଯ୍ୟ ବଢ଼ାଇଥାଏ। ବୁଲାବୁଲି ପରେ ସିଧା ପାଦ ଫୁଡ ଷ୍ଟଲ ଆଡ଼କୁ ବଢ଼ିଥିଲା। ମେଳାର ସ୍ପେଶାଲ ଗରମ ଚାଟ୍, ଆଇସ୍କ୍ରିମ ମୋର ବହୁତ ପସନ୍ଦ। ଆଉ ମୋ ଫୁଡି ସାଙ୍ଗର ପସନ୍ଦ ଚାଟ୍, ଗୁପଚୁପ, ଚାଉମିନ, ପାଓଭାଜି ଏବଂ ଓଡ଼ିଶାର ପ୍ରିୟ ଦହିବରା ଆଳୁଦମର ସ୍ୱାଦ ମେଳାର ବୁଲାକୁ ସମ୍ପୂର୍ଣ୍ଣ କରିଥାଏ। ମୀନା ବଜାର କେବଳ ଏକ ବଜାର ନୁହେଁ, ଏହା ହେଉଛି ଆମ ପିଲାଦିନର ସ୍ମୃତି, ପରିବାରର ସହିତ ବିତାଇଥିବା କିଛି ମହତ୍ତ୍ୱପୂର୍ଣ୍ଣ ସମୟ ଏବଂ ଖୁସିର ଏକ ସମାହାର। ଆପଣ ଶେଷଥର ପାଇଁ କେବେ ଏବଂ କେଉଁ ସହରର ମୀନା ବଜାର ମେଳା ବୁଲିବାକୁ ଯାଇଥିଲେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଇତି, ତୁମର କୋଣାର୍କ ଗାଏ।